ଚାଷୀଙ୍କୁ ଧୋକା ଦେଲା ସରକାରୀ ବିହନ ଅମଲ ସମିଆନେ ମୁଡ଼େ ହାତ ଦେଇଛି ଚାଷୀ ଆଇଁ କାକେ ଝଲସୁଥିବାର ଫସଲ ନେ ନା ଆଇଛେ ଫୁଲ ନା ଧରିଛେ ଫଲ ଅଢ଼େଇ ମାସ ପରିଶ୍ରମ କରିବା ପରେ ଚାଷୀ ଏବେ ଚିନ୍ତା ନେ ଦେଖମା ନୂଆପଡ଼ାନୁ ଇ ରିପୋର୍ଟ ଚାଷୀଙ୍କୁ ଧୋକା ଦେଲା ସରକାରୀ ବିହନ ଅମଲ ସମିଆନେ ମୁଡ଼େ ହାତ ଦେଇଛେ ଚାଷୀ ଫସଲ ନେ ନା ଆଇଛେ ଫୁଲ ନା ଧରିଛେ ଫଲ କ୍ଷୟକ୍ଷତି ଆକଳନ କରିକିନା କ୍ଷତିପୂରଣ ଦାବି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗରାଇ ଗାଁ ଚାଷୀମାନେ କୃଷି ବିଭାଗ ଆଡ଼ୁ ବିରି ବିହନ ଆଣିକି ଗୋଟେ ହେକ୍ଟର ଜମିନେ ଚାଷ କରିଥିଲେ ଆଶା ଥିଲା ଭଲ ଅମଲ ହେଲେ ଦୁଇ ପଇସା ପାଇବେ ହେଲେ ଫସଲ ତ ଠିକ୍ ହେଇଛେ କିନ୍ତୁ ଗଛେ ଫୁଲ କି ଫଲ କିଛି ନାଇଁ ଧରବାର ପଛରକେ ଥରେ ହେଉଥିବାର ବିରି ଚାଷ ବୁଡ଼ି ଯାଇଥିବାର ବେଲ୍କେ କୃଷି ବିଭାଗ ପୁରୁଣା ଆର୍ ଲୋ କ୍ୱାଲିଟିର ବିହନ ଦେଇଥିବା ଲାଗି ଚାଷ ନଷ୍ଟ ହେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ ବିରି ଇଟା ଅଢ଼େଇ ମାସ ହେଇଗଲାନ ଇଟା ଆମେ ବୁନବାର କିନ୍ତୁ ଇତାର ସାଙ୍ଗରେ ବୁଣିଲା ବିରିମାନେ ସବୁ ଅମଲ ହେଇସାରିଲାନ କିନ୍ତୁ ଆମର ଇଟା ଫୁଲ୍ ନେଇ କି ଫଲ୍ ନେଇ ଆଉ ଯେନ୍ତା ହେବାର କଥା ଆମେ ସେଟା ଲାଇନ୍ ସୁଇଂ କରିକରି ଚାର ପାଞ୍ଚ ଥର ତାହାକେ ଚାଷ କରିକରି ଆମେ ଇଟା ବିରି କରିଥିଲୁ ଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟନୁ ଆମକୁ ମିଲିଥିଲା କିନ୍ତୁ ବିରିଟା ଭଲ ହେଇଛେ ଗଛ ଦେଖିଲେ ଖୁସି ହେଇଯିବେ ପେଟ ପୁରି ଯାଉଛେ ଲେକିନ୍ ଫଲ୍ ଦେଖିଲା ବୋଲିକେ ଗୋଟେ ନେନ ଆମେ ଆମେ ବିହନ ଏକା ପୁରୁଣା ବିହନ ହେଇଥିବା ବୋଲିକରି ଆମର ମନେ ଗୋଟେ ଧାରଣା ହେଉଛେ ବାକି ଗଛଟା ଭଲ ଉଠିଛେ ମଞ୍ଜିନୁ ଲେକିନ୍ ଫଲ୍ ନେନ ଆମକେ ଯେନ୍ ବାରେ ଏଇରେ ହର୍ଟିକଲଚର ଯେନ୍ ଆମକେ ଏଗ୍ରିକଲଚର ଯେନ୍ ମଞ୍ଜି ଦଉଛେ ଆଜ୍ଞା କିନ୍ତୁ ଏଇଟା ପୁରୁଣା ମଞ୍ଜିକେ ଦଉଛେ ଆର୍ ଆମକେ ଫେଲ୍ ମାରୁଛେ ଆଜ୍ଞା ଆମର ନିଜର ବିହନ ଘରର ବିହନ ଯେନ୍ ଥିସି ଗୋଟେ ବି ଫଲ୍ ଫଲ୍ସି ଆଜ୍ଞା କିନ୍ତୁ ଇଟା ଇମାନେ ଦିଛନ୍ ଗୋଟେ ବି ଫଲ୍ ନିନା କିନ୍ତୁ ଦେଖ୍ଲା ବେଲେ ଗଛ ଯେନ୍ତା ହେଇଛେ ଯେ ଆପଣମାନେ ଆର୍ ବି ଯେନ୍ ବି ଆସିକରି ଦେଖନ୍ ଇନକ୍ୱାରି କରନ୍ ଆମେ ଠଗୁଛୁ ବେଲେ କିନ୍ତୁ ତାଙ୍କଟା ପୁରୁଣା ବିହନ ହେଇଥିବା ତେଣୁକରି ନେଇ ଫଲ୍ବାର ଆଜ୍ଞା ନାଇଁ ତ ଫଲ୍ବାର କଥା ଆଜ୍ଞା ଆମେ ଚାଷୀ ଏମିତି ହିଁ ଆତ୍ମହତ୍ୟା କରସି ଆଜ୍ଞା ଦେଖି ଆସନ୍ ଆପଣ ବୋଲିକରି ମୋର ମୁଇଁ କହୁଛେ ଆଜ୍ଞା ଆପଣ ଦେଖି ଆସନ୍ ଯେନ୍ ବି ଦେଖି ଆସନ୍ ବିରି ଚାଷ କଲେ ଆଜ୍ଞା ଟୁଡ଼ୁପ୍ କରି ପଡ଼ିଥିଲା ଆଜ୍ଞା ଯେତେ ଅକଡ଼ ଯେତେ ବିରି ବୁଣିଲେ ବି ଏତିକି ସେ ଲମା ଲମା ହେଇଛି ସେ କିନ୍ତୁ ଫଲ୍ ନେଇକି ଫୁଲ୍ ନାଇଁ ଆଜ୍ଞା ଅଢ଼େଇ ମାସ ପରିଶ୍ରମ କଲାର ବି ଛାଡ଼ ଲଣ ଫସିଗଲା ଆଜ୍ଞା ବିରି ନି ହେବାର ନାଗେ ବୁଡ଼ିଗଲ କ୍ଷତିପୂରଣ ଦେଲେ କାମ ଦେବା ଆଜ୍ଞା ନେଲେ କାମ ନି ଦେ ନୂଆପଡ଼ା ଜିଲ୍ଲା ହେଉଛି କୃଷି ପ୍ରାଧାନ୍ୟ ଜିଲ୍ଲା ଚାଷୀମାନେ ଧାନ ଚାଷ ସଙ୍ଗେ ଡାଲ ଜାତୀୟ ଫସଲ ବି କରିଥିସନ୍ ହେଲେ ସରକାରୀ ବିହନ ଚାଷୀଙ୍କର ମୂଳ ଦରଦ ଆହୁରି ବଢ଼େଇ ଦେଇଛେ ଜଲ୍ଦି କ୍ଷୟକ୍ଷତି ଆକଳନ କରିକିନା କ୍ଷତିପୂରଣ ଲାଗି ଦାବି କରିଛନ୍ ଚାଷୀମାନେ ସେଆଡ଼େ ବାବଦନେ ପଚରାବାନୁ ସହକାରୀ କୃଷି ଅଧିକାରୀଙ୍କ ଠାରୁ ରିପୋର୍ଟ ଆଇଲା ପରେ ସମସ୍ୟା ସମାଧାନ କରାଯିବା ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା ଡିପାର୍ଟମେଣ୍ଟ ବିହନ ମିଳିଥିଲା ବିରି ବିହନ ଆଉ ପାଖାପାଖି ଗୋଟେ ହେକ୍ଟର ଆମେ ବିରି ବୁଣିଥିଲୁ ଆଉ ବିରି ବହୁତ ବଢ଼ିଆ ତାର ଜର୍ମିନେସନ୍ ବି ଠିକ୍ ହେଲା ବଢ଼ିଆ ଗଛ ବି ଗ୍ରୋଥ ବଢ଼ିଆ ହେଇଛେ ଆଉ ଗଛ ବାହାରେ ଗୁଡ଼ିକ 2 ଫୁଟ୍ 3 ଫୁଟ୍ ମଧ୍ୟ ହାଇଟ୍ ବି ହେଇଛେ ବଢ଼ିଆ ସୁନ୍ଦର ଦିଶୁଛେ କିନ୍ତୁ ଫୁଲ ଫଲ ନାଇଁ ଆସବାର ଆଉ ଏଥିରେ ଆମେ ନିକଟସ୍ଥ ଆମ କୃଷି ଅଧିକାରୀକୁ ବି ଜଣାନୁ ମ୍ୟାଡ଼ାମ୍ ବି ଆସିକରି 2-3 ଥର ଆସିକରି ଭିଜିଟ୍ କରିକରି ଯେନ୍ଟା ବି ପେଷ୍ଟିସାଇଡ଼୍ ମେଡ଼ିସିନ୍ ପକାଇଲେ କହିଲେ ଆମେ ପକାଲୁ କିନ୍ତୁ ତା'ର ରେଜଲ୍ଟ କିଛି ନାଇଁ ଆସବାର ଆଉ ଆମେ ଆଶା କରୁଛୁ ବୋଧେ ଏଇଟା ପୁରୁଣା ବିହନ ହେଇଥିବା ତ ଆମକୁ ପୁରୁଣା ବିହନ ଦିଆହେଲା ଯଦ୍ୱାରା କି ଫୁଲ୍ ଫଲ୍ ଠିକ୍ ହିସାବରେ ନାଇଁ ଆସିପାରି ଆଉ ଚାଷୀକୁ ଯାହା ବି ବିହନ ଦିଆଯାଉଛି ଯଦି ଠିକ୍ ବିହନ ଦେଲେ ଚାଷର ଗୋଟେ ବର୍ଷେ ଲସ୍ ହେଇଯାଉଛି ଏଇଟା ତ ମୁଁ ଅନୁରୋଧ କରିବି ସରକାରକୁ ଯାହା ବି ଚାଷୀକି ଯାହା ବି ବିହନ ଦିଆଯାଉ ଉନ୍ନତମାନର ବିହନ ଦିଆଯାଉ ଯଦ୍ୱାରା କି ଚାଷ ଲାଭ ହେଇପାରିବ ଆଉ ଚାଷୀ ବି ଲାଭ ହେଇପାରିବ ମୁଁ ସେଇଟା ଆପଣ ସହକାରୀ କୃଷି ଅଧିକାରୀଙ୍କୁ ପଚାରିବି କ'ଣ ହେଇଛି କ'ଣ ନାହିଁ ସେ ତଦନ୍ତ କରି ତା ରିପୋର୍ଟ ଦେବେ କ'ଣ ଏହାର ସୁବିଚାର ହେଇପାରିବ ସେ ଦେଖିବା ସରକାର କୃଷି ଅଧିକାରୀ ତାଙ୍କ ରିପୋର୍ଟ ଦିଅନ୍ତୁ ମୁଁ ତ ଏବେ ମୋ ନଲେଜକୁ ନାହିଁ ସେଇଟା ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି ଆଉ ସେଇଟା ମୁଁ ସରକାର କୃଷି ଅଧିକାରୀ ପଚାରିକି ତା ତଦନ୍ତ କରିବି ଆଉ ଭଲ ଫସଲ ହେଲେ 2 ପଇସା କମାବେ ଭାବିଥିଲେ ହେଲେ ଆଶା ଆଶା ନେଇ ରହିଗଲା ସରକାରୀ ବିହନ ଯଦି ଧୋକା ଦେବା ତାହେଲେ ଚାଷୀ କାହାର ଉପରେ ଭରସା କରିବେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।